देखो ओ हाँ हाँ एटा हाथ में देखी दबो टिके मत देखिया टिके बाहर चित्र केते सुंदर देख बाहरिले एटा कोडे भाई कोडे बाहरले हमें तो बर्तमान आम अच्छू सातपड़ा डॉल्फिन वो डॉल्फिन कौटी तो डॉल्फिन नई मझे जगह कौना कौटी भाई आम बहुत मजाड़िया लोकटा पछू जीव भाई पेली पारना देख कौन पछू जावाई तो मुझे पछू पलाऊँगी तो बाहर डॉल्फिन देखा आई रिजॉर्ट गुड़ा पूरा बुलिकी देखा बुकिंग 1500 टका बुकिंग शहे खेल हे भाई कहते खेल हम शहे खेल हम तो बर्तमान भीषण एगुड़ा काटी प्रबल सामने जमी देखिए ये बाउंसटा अच्छी आम ये गभीरता मापिका ये केते पानी हो देखा तो चलतु यहाँ मापिकी देखा केते पानी हो तो बेसिकली यही एरिया रे एते पानी नहीं पानी छाती पाखापाखि पानी बेसी ना पानी छाती पाखापाखि पानी डॉल्फिन देखा चलो डॉल्फिन देखा बाप रे बाप अरे अरे डॉल्फिन ये तो सुंदर डॉल्फिन टा केते उठिले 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 डॉल्फिन उठिले डॉल्फिन उठिले तो देखिए पचर आइलैंड तो ये आइलैंड को जीवा देखा कि कौन कैंसर पेशेंट जो कीमोथेरेपी गोटे इंजेक्शन कीमोथेरेपी ना अच्छा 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 नाला कंकड़ा ना ये मेडिसिन दिया कीमोटा एगुड़ा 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 समय खामुगा एगुड़ा कौन अच्छे आधे मुक्ति मिल देखो माने दीटा पानी भाग मिसी नै मूर्ति अच्छी ना चाष करा प्रत्येक सामग्री मिले सामुद्रिक सामग्री गोटे गोटे सामग्री क्वचित गोटे मूर्ति मिले कौन फटे था तो एते तो फटे देखा था देख एते कहीं फटे आम आउट अच्छे पैसा दी देखा आम देखा
ହଁ ପ୍ୟାକେଜ ଭିତରେ ଅଛି ତ ଦେଖିବା। ଦେଖନ୍ତୁ ଓହୋ ହଁ ଏଇଟା ହାତରେ ଦେଖିଦେବ ଟିକେ ମୋତେ ଦେଖିବା ଟିକେ ସେଟା ମୋତିର ଏଇଟା କ'ଣ ମୋତି କ'ଣ ଜୁଏଲ ବେଲା ଦେଖନ୍ତୁ ନା ମୋତି ପ୍ରତ୍ୟେକ ଜାଗାରେ ମିଳୁଛି ଆର୍ଟିଫିସିଆଲ ମିଳୁଛି ନ୍ୟାଚୁରାଲ ଆଖି ମିଳୁଛି ଶାମୁକା ଶାମୁକା ଦେଖିବୁ ମୋତିଟା ମୋଟା ମାନେ କ'ଣ ଭାଙ୍ଗିବନି କ'ଣ ଦାଗ ବି ଆସିବନି ହେ ହାର୍ଡ଼ କ୍ୟାଲସିୟମ୍। ଓହୋ ସେ ଇଏ ତ ପୁରା ପାୱାରଫୁଲ ଆଉ ଗୋଟେ ଫୁଙ୍ଗ କହିକି କୁହ ଭାଇ ସେଟା କୋରାଲ ଯାହା ସାମୁଦ୍ରିକ ଷ୍ଟୋନ୍ ବାହାରେ ମଲ୍ଟିକଲର ଷ୍ଟୋନ୍ଟା ବାହାରେ ମଲ୍ଟିକୁଲ ଷ୍ଟୋନ୍ ମଲ୍ଟି କଲର୍ସ ଆଚ୍ଛା ଷ୍ଟୋନ୍ ଯାହା 7 କଲରଟା ରିପ୍ରେଜେଣ୍ଟ କରେ 7 ରଙ୍ଗ ରିପ୍ରେଜେଣ୍ଟ ଯେମିତି ଆମର ରେନବୋ ସେଇ ଟାଇପ୍ର ଯଦି ପ୍ରତ୍ୟେକ ମିଳିବ ଗ୍ୟାରେଣ୍ଟି ନଥାଏ ଆଚ୍ଛା ମିଳିପାରେ ନ ମିଳିପାରେ। ଆଚ୍ଛା ଏଇ ଯୋଉ ଆମର ଏଇଟା କ'ଣ ହେଲା ଏଇ ଯୋଉ ଜିନିଷ ମିଳୁଛି ଇଣ୍ଡିଆ ଭିତରେ ଦୁଇଟା ଜାଗାରେ ଗୋଟେ ହେଉଛି ଆଣ୍ଡାମାନ ନିକୋବର ଅନ୍ୟଟା ଲକ୍ଷାଦ୍ୱୀପ ଯଦି ସୁପର ସାଇକ୍ଲୋନ ହୁଏ ସୁପର ସାଇକ୍ଲୋନରେ କୋରାଲ ଭାଙ୍ଗିଯାଏ ଓହୋ ଆଉ ସମୁଦ୍ର ତଳେ ଚଟାଣ କ୍ରିଏଟ୍ କରିଲେ ଯାହା ହେଉଛି ସମୁଦ୍ର ଷ୍ଟୋନ୍ଟା ମିଳେ ଦେଖନ୍ତୁ। ଆଚ୍ଛା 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 ଓ ଭାଇ ଟିକେ ଆର ଦେଖେଇବେ ଯୋଉ ଇଏ କରିକି ପାଣିରେ ଚମକେଇବେ ଆଉ ରିଫ୍ରେଶନଟା ଦେଖନ୍ତୁ ଭାଇ ପାଣି ଭିତରେ ଗୋଟେ ଏମିତିଆ ଯିବ ସିଏ ଗୋଟେ ଯିବ ଚମକୁଛି ପୁରା କ୍ୟାମେରା ଦେଖ ପୁରା ତା ଭିତରୁ ବଢ଼ିଆ କେତେ ମୂଲ୍ୟବାନ ଯିବ ତୁ ଜାଣିଥିବୁ ଚିନ୍ତା କରୁଥିବୁ। ଇଂଲିଶରେ ଆମେ ଓପଲ ଷ୍ଟୋନ୍ କହୁଥାଏ ଆଚ୍ଛା ଏଇଟା ଓଡ଼ିଆରେ ହିନ୍ଦୀରେ ବଙ୍ଗାଳୀ କହୁଥାଏ ନବରତ୍ନ। ଆଚ୍ଛା ଏଇଟା ସାମୁଦ୍ରିକ ନବରତ୍ନ ଏଇଟା କ'ଣ ରାଶି ଜିନିଷ ନେଇଯାଏ ଯେଉଁଟା ଗୋଟେ ମୁଦିରେ 9ଟା କଲର ଗୋଟେ ମୁଦିରେ 9ଟା କଲର ଷ୍ଟୋନ୍ ଦେଇକି ଥିବେ ସେ ନବରତ୍ନ ସେ ରାଶିର ନବରତ୍ନ ଏଇଟା ନେଚର ନବରତ୍ନ ପ୍ରକୃତି ନବରତ୍ନ ଯେମିତି ଆମର ଇନ୍ଦ୍ରଧନୁ ଆଚ୍ଛା 7 ରଙ୍ଗ ରିପ୍ରେଜେଣ୍ଟ କରେ ଗୋଟେ ଷ୍ଟୋନ୍ 7ଟା କଲର ରିପ୍ରେଜେଣ୍ଟ କରେ ଏଇଟା ଅଷ୍ଟ୍ରେଲିଆ ଜିନିଷ ପ୍ରତ୍ୟେକ ମଣିଷରେ ପିନ୍ଧିପାରିବେ ଭାଇ ସଫଳ ଖାଇଦିଅ। ବାହାର ଚିତ୍ର କେତେ ସୁନ୍ଦର ଦେଖାଯାଉଛି ଛୋଟିଆ କଥା ବି ଦେଖୁଛି କିନ୍ତୁ ଜଳୁଛି କହିବି ଗୋଟେ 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 ଚମତ୍କାରୀ ଗୋଟେ ମଣି ଟାଇପ୍ର ଲାଗୁଛି ନା ଏମିତିରେ କେମିତି ନ୍ୟାଚୁରାଲ ଦିଶିଲା ଗୋଟେ ମଣି ଟାଇପ୍ର ଚମତ୍କାରୀ ଗୋଟେ ମଣି ଟାଇପ୍ର ସେଇ ଟାଇପ୍ର ବି ଅନାବେ ଘନ ଜଙ୍ଗଲ ବାଡ଼ି କିଛି ନାହିଁ ବି କିଛି ପିକନିକ ସ୍ପଟ ଆଇଲାଣ୍ଡ ଟା ଏଟା ପୁରା ଘୁଷିରା ଖେଳା କବେ ସବୁ ଘୁଷିରା ଖେଳ ଖାଇବାକୁ ତ ପଡ଼ିବ ଏ ଅନାବେ ଏଇଟା କ'ଣ ଜାଗା ବି ସୁନସାନ ପୁରା ଆଇଲାଣ୍ଡ ଏଇଠି ଲୋକ କୋଉଠି ଅଛି ଏଇଠି ଯୋଉ ସୁଟିଂଟା ହେଇନଥିଲା ନା ବାବୁ ଯୋଉ ଆମର ସେ ହଁ ସିଦ୍ଧାନ୍ତର ଯୋଉ ପିକ୍ଚରଟା କ'ଣ ପିକ୍ଚର ନାଟା ହଁ ତତେ କହିବି ଏଇଠି ଏଇ ଗଛରା ଥିଲା ଗଛ ରହିବନି କି ପିକ୍ଚର ଏଇଟା ରକତ କହିବ କିଏ ଗାର ଏଇଠି ହେଇଥିଲା ହଁ ମନା କଲେ ସେଠି ଯା ମନା କରିଦେବୁ ସମୁଦ୍ରରେ ଡେଇଁକି ଆସିବା ପୁରା ଆଇଲାଣ୍ଡଟାକୁ ପଳେଇ ଆସିଛୁ ଦେଖିପାରୁଥିଲି ପୁରା ନିଶ୍ଚୟ କେହି ଗୋଟେ ହେଲେ ନା ଏଇଠି ଆଉ ସେପଟଟା ଦେଖିପାରୁଥିଲି ମୋବାଇଲଟା କିଏ ନେଲା ସମୁଦ୍ରଟା ପଛପଟେ ମୋର ଅଛି ଫଟୋ ଉଠା ଆଇଲାଣ୍ଡ